ଚିନ୍ମୟ ଚିନ୍ତନର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଥରେ ମହାପୁରୁଷ ରାମକୃଷ୍ଣ ପରମହଂସଙ୍କ ପାଖକୁ ଦୁଇ ଜଣ ଦମ୍ପତି ଗଲେ। ପହଞ୍ଚିଲେ, ଅନେକ ଲୋକ ମହାପୁରୁଷଙ୍କ ପାଖକୁ ଆସୁଥାନ୍ତି। ଦୁଇ ଜଣ ଦମ୍ପତି ରାମକୃଷ୍ଣ ପରମହଂସଙ୍କୁ ଭେଟି ତାଙ୍କ ଦୁଃଖ ଜଣାଇଲେ। କହିଲେ, ହେ ପ୍ରଭୁ, ଆମର ଯେଉଁ ପିଲା ଅଛି, ଛୋଟ ପିଲାଟିଏ, ସେ ବହୁତ ମିଠା ଖାଉଛି, ବହୁତ ମିଠା ଖାଉଛି। ତା ଦେହ ଖରାପ ହେବାର ସମ୍ଭାବନା ରହିଛି। ତେଣୁ ଆପଣ ଟିକେ ତାକୁ କହିଦିଅନ୍ତୁ ଯେ ସେ ମିଠା ଛାଡ଼ିଦେଉ ବୋଲି। ଆପଣ ସିଦ୍ଧ ପୁରୁଷ, ଆପଣ କହିଲେ ସେ ମିଠା ଛାଡ଼ିଦେବ। ତ ରାମକୃଷ୍ଣ ପରମହଂସ ଦେବ କହିଲେ, ତୁମେମାନେ ଯାଅ, କାଲି ଆସ। ପୁଣି ଠିକ୍ ସମୟରେ ଯେଉଁଦିନ କହିଥିଲେ ରାମକୃଷ୍ଣ ପରମହଂସ, ସେଦିନ ବି ସେ ଦମ୍ପତି ଜଣେ ପହଞ୍ଚିଲେ, ଦମ୍ପତି ପହଞ୍ଚିଲେ ଏବଂ ପୁଣି ଅନୁରୋଧ କଲେ। କହିଲେ, ତୁମେ ଯାଅ, 2 ଦିନ ଛାଡ଼ିକି ଆସ। ଏମିତି କିଛି ଥର ଆସିଲା ପରେ ଦିନେ ସେ ଦମ୍ପତି ଆସିଲେ। ରାମକୃଷ୍ଣ ପରମହଂସ ତାଙ୍କ ପିଲାକୁ ସାଙ୍ଗରେ ନେଇକି ଆସିଥିଲେ। ରାମକୃଷ୍ଣ ପରମହଂସ ଦେବଜୀ କହିଦେଲେ ଯେ ତୁମେ ମିଠା ଛାଡ଼ିଦିଅ। ସେ ମିଠା ଛାଡ଼ିଦେଲା। ତ ଦମ୍ପତିଙ୍କ ମନରେ ପ୍ରଶ୍ନ ହେଲା, ସେ ପଚାରିଲେ, କହିଲେ, ହେ ପ୍ରଭୁ, ଆପଣ ଆମେ ଯେଉଁଦିନ ପ୍ରଥମ ଥର ଆସିଥିଲୁ ଆପଣ କହିଦେଇଥିଲେ ଏ କଥା ହେଇଯାଇଥାନ୍ତା, ତ ଆପଣ ଆମକୁ ବାରମ୍ବାର କାହିଁକି ଆସିବାକୁ କହିଲେ? ତ ରାମକୃଷ୍ଣ ପରମହଂସ ଦେବଜୀ ମହାପୁରୁଷ ବଡ଼ ସୁନ୍ଦର ଉତ୍ତର ଦେଲେ। କହିଲେ, ଶୁଣ, ତମେ ଯେଉଁଦିନ ପ୍ରଥମେ ମୋତେ ଭେଟିବାକୁ ଆସିଥିଲ ମୁଁ କହିପାରିଥାନ୍ତି, କିନ୍ତୁ ସେଦିନ କହିଥିଲେ ଏ କଥାର ପ୍ରଭାବ ସେ କୁନି ପିଲାଟି ଉପରେ ପଡ଼ିନଥାନ୍ତା, ସେ ବୋଧହୁଏ ମିଠା ଛାଡ଼ି ଦେଇନଥାନ୍ତା। କାରଣ ସେଦିନ ମୁଁ ବି ଅଧିକା ସେଇ ସମୟରେ ମିଠା ଖାଉଥିଲି। ତମକୁ ଯେତେ ଦିନ କାଲି ଆସିବାକୁ ପରେ କିଛି ସମୟ ପରେ ଆସିବାକୁ କହିଲି, ସେତିକି ଦିନ ଭିତରେ ମୁଁ ନିଜେ ପ୍ରଥମେ ମିଠା ଛାଡ଼ିବାକୁ ଚେଷ୍ଟା କଲି। ମୁଁ ନିଜେ ମିଠା କମ୍ ଖାଇଲା ପରେ, ତାପରେ ଯେଉଁଦିନ ମୁଁ ନିଜେ ମିଠା କମ୍ ଖାଇଲି ସେଦିନ ତମ ପିଲାକୁ କହିଲି, ଆଉ ତାହା ଫଳବତୀ ହେବ ନିଶ୍ଚୟ। ତ ସଜ୍ଜନ ମଣ୍ଡଳୀ, ଏ କଥାର ଆପଣମାନଙ୍କୁ କହିବାର ଏହା ଉପଲକ୍ଷ୍ୟ ଯେ ଆମେ ସମସ୍ତେ ଯେଉଁ ନିୟମ ନୀତି ପାଳନ କରିବା ପାଇଁ ଅନ୍ୟକୁ ଉପଦେଶ ଦେବାର ଗୋଟେ ଅଭ୍ୟାସ ତିଆରି ହେଉଛି, ଅନ୍ୟକୁ ଉପଦେଶ ଦେବା, ଅନ୍ୟକୁ ନୀତି ନିୟମ ଶିଖେଇବାର ଯେଉଁ ଅଭ୍ୟାସ କରୁଛେ, ପ୍ରଥମେ ସେ ଅଭ୍ୟାସ ନିଜ ଉପରୁ କରିବା ଦରକାର। ଯାହା ନୀତି ନିୟମ ବ୍ୟବସ୍ଥା ଏ ପ୍ରଥମେ ନିଜେ ପାଳନ କରିବା ଦରକାର, ତାପରେ ଅନ୍ୟକୁ ତାକୁ ଶିଖାଇବା ଉଚିତ, ଯାହାଫଳରେ ଏ ନୀତି ନିୟମ ପାଳନ ହୋଇପାରିବ ଏବଂ ଆମ କଥା ମଧ୍ୟ ପ୍ରଭାବୀ ହୋଇପାରିବ। ଗତ କିଛି ଦିନ ଧରି ଆପଣମାନେ ଦେଖିଥିବେ, ଏବେ ଆମ ରାଜ୍ୟରେ ଅନ୍ୟକୁ ନୀତି ନିୟମ ପାଳନ କରିବାର ଉପଦେଶ ଦେବାର ଜୋରସୋର ସେ ପ୍ରତିଯୋଗିତା ଚାଲିଛି। କିଛି ଦିନ ତଳେ ଦେଖିଥିବେ, ଏଇ ପ୍ରତିଯୋଗିତା ସ୍ୱରୂପ ଜଣେ ମହାଶୟ ଆସି ଅଭିଯୋଗ କଲେ ଏବଂ ଗଣମାଧ୍ୟମରେ ଜୋରସୋର ସେ ନୀତି ନିୟମ ପାଳନ କରିବାର ବକ୍ତବ୍ୟ ଦେଲେ। ଅଭିଯୋଗ ଥିଲା ଜଣେ ମହିଳା ସାଂସଦଙ୍କ ବିରୁଦ୍ଧରେ ଯେ ସେ ସାଂସଦ ଯେଉଁ କୋଭିଡ଼ର ନିୟମ ଅଛି, କୋଭିଡ଼ର ନୀତି ଅଛି, ତାକୁ ମାନୁନାହାନ୍ତି ଏବଂ ତାଙ୍କୁ ତୁରନ୍ତ ଦଣ୍ଡ ଦିଆଯାଉ ଆଉ ସେ ନୀତି ନିୟମ ମାନିବାକୁ ତାଙ୍କୁ କୁହାଯାଉ। ଏଇ ଥିଲା ଅଭିଯୋଗ। ଅଭିଯୋଗକାରିଣୀ ଜଣକ ଆପଣମାନେ ସମସ୍ତେ ଦେଖିଥିବେ, ଜୋରସୋର ସେ ପୁରା ମିଡ଼ିଆ ଆଗରେ ଆସିକିରି ସେ ନୀତି ନିୟମ ପାଳନ କରିବା ବାବଦରେ ମଜବୁତ ଏକ ବକ୍ତବ୍ୟ ରଖିଲେ। କିନ୍ତୁ କ'ଣ ହେଲା, ଯାହାଫଳରେ ସିଏ ମହିଳା ସାଂସଦଙ୍କର କାର୍ଯ୍ୟାଳୟକୁ ସିଲ୍ କରାଗଲା ଏବଂ କେଉଁଥିପାଇଁ ସିଲ୍ କରିଗଲା ସେ ତ ଅନ୍ୟ କଥା, ଆପଣମାନେ ସମସ୍ତେ ଜାଣିଥିବେ। ପୁଣି ପରବର୍ତ୍ତୀ ସମୟରେ ଏବେ ସେ ସିଲ୍ ଆଉ ପୁଣି ଥରେ ତାକୁ ଖୋଲି ଦିଆଯାଇଛି। ଯାହା ହେଉ, ସେ ବକ୍ତବ୍ୟ ଯିଏ ଦେଉଥିଲେ ଅଭିଯୋଗକାରିଣୀ, ତାଙ୍କ ଜୋରସୋର ସେ ବକ୍ତବ୍ୟ ପରେ ପୁଣି କିଛି ସମୟ ପରେ ସାଙ୍ଗେ ସାଙ୍ଗେ ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ଆସିଲା, ଯେଉଁଥିରେ ଅଭିଯୋଗକାରିଣୀ ନିଜେ ଟ୍ରାଫିକ୍ ନିୟମ ବାବଦରେ ସଚେତନତା କରୁଛନ୍ତି, ପୁଣି ତାରି ତଳେ ନିଜେ ଟ୍ରାଫିକ୍ ନିୟମକୁ ଦଳି ମକଚି ଟ୍ରାଫିକ୍ ନିୟମର ନୀତି ନିୟମ ସବୁକୁ ଦଳିମକଚି ଦେଉଛନ୍ତି। ନିଜେ ଟ୍ରାଫିକ୍ ନିୟମକୁ ଭାଙ୍ଗିକିରି ଆଉ ତା'ର ମାନେ ଆପଣଙ୍କୁ ଆଉ ସେ ଭିଡ଼ିଓ ଆପଣ ଦେଖିଥିବେ। ଇଏ ହେଉଛି ଆମର ଅବସ୍ଥା। ସେମିତି ଆମେ କେଉଁ ଦଳ କୋଭିଡ଼ ନିୟମ ପାଳନ କରା ନାହିଁ, ଜୋରସୋର ସେ ବାବଦରେ ବକ୍ତବ୍ୟ, କେଉଁ ବ୍ୟକ୍ତି ପାଳନ କଲା ନାହିଁ, ଜୋରସୋର ସେ ବାବଦରେ ବକ୍ତବ୍ୟ। ସାଙ୍ଗେ ସାଙ୍ଗେ ଆମେ ମିଡ଼ିଆ ପାଖକୁ ପଳାଉଛେ, ମିଡ଼ିଆରେ ଜୋରସୋର ସେ ବକ୍ତବ୍ୟ, ଏଇ ଦଳ ପାଳନ କଲା ନାହିଁ, ଏଇ ସମୟରେ ପାଳନ କଲା ନାହିଁ, ଏତିକି ଭିଡ଼ କରିଥିଲା। ହେ ସଜ୍ଜନ ମଣ୍ଡଳୀ, ଯେଉଁମାନେ ବକ୍ତବ୍ୟ ଦେଉଛନ୍ତି, ଯେଉଁମାନେ ବି ଦେଉଛନ୍ତି, ଦଳ ମତ ନିର୍ବିଶେଷରେ ଯେଉଁମାନେ ବି ଦେଉଛନ୍ତି, ସେମାନେ ପ୍ରଥମେ ଯଦି ସେଇ ନୀତି ନିୟମକୁ ନିଜେ ପାଳନ କରିବାର ଅଭ୍ୟାସ ରଖନ୍ତେ, ତାହେଲେ ବୋଧେ ଏ ସମସ୍ୟା ଉପଜନ୍ତାନି। ହେ ସଜ୍ଜନ ମଣ୍ଡଳୀ, ସେମାନେ ତ ସମସ୍ତେ ମହାଜନ, ସେମାନେ ସମସ୍ତେ ଆମର ଆଦର୍ଶ, କିନ୍ତୁ ଆମକୁ ସେମାନେ ନିଜେ ପାଳନ ନକରି ଅନ୍ୟକୁ କହିବାର ଅଭ୍ୟାସ ଶିଖେଇବା କେତେ ଦୂର ଯଥାର୍ଥ? ଏବେ ସମୟ ଆସିଛି, ଯାହା ନୀତି ନିୟମ ଆମେ ଅନ୍ୟକୁ ପାଳନ କରିବାକୁ କହୁଛେ, ତା ପୂର୍ବରୁ ପ୍ରଥମେ ଚିନ୍ତା କରିବା ଦରକାର ଯେ ନୀତି ନିୟମ ମୁଁ ପାଳନ କରୁଛି ତ? ଅନ୍ୟକୁ ଗୋଟିଏ ଆଙ୍ଗୁଠି ଦେଖାଇବା ପୂର୍ବରୁ ଏକଥା ଚିନ୍ତା କରିବା ଦରକାର ଯେ ବାକି ଯେଉଁ 3 ଆଙ୍ଗୁଠି ଅଛି, ଇଏ ପ୍ରଥମେ ମୋ ଉପରକୁ ଦେଖାଯାଉଛି, ମୋ ଉପର ଆଡ଼କୁ ଅଙ୍ଗୁଳ ନିର୍ଦ୍ଦେଶ କରୁଛି, ତାପରେ ଯାଇ ଅନ୍ୟକୁ ଗୋଟିଏ ଆଙ୍ଗୁଠି ଦେଖାହେଉଛି। ତେଣୁ ହେ ସଜ୍ଜନ ମଣ୍ଡଳୀ, ନୀତି ନିୟମକୁ ପ୍ରଥମେ ଆମେ ପାଳନ କରିବାର ଅଭ୍ୟାସ ରଖିବା, ତାପରେ ଅନ୍ୟକୁ ଉପଦେଶ ଦେବା, ଯେକୌଣସି ନୀତି ନିୟମ ହେଉ। ସ୍ମାର୍ଟ ସିଟିରେ ଏବେ ଦେଖିଥିବା ଆମେ, ରାଜଧାନୀ ସ୍ମାର୍ଟ ସିଟିରେ ଜଣେ ମହାଶୟ ମନ୍ଦିର ଆଗରେ ନିଜ ପାଳନ ବୁଲା କୁକୁର, ମାନେ ନିଜ ଘରେ ଯେଉଁ ପାଳନ କରୁଥିଲେ ପୋଷା କୁକୁର, ସେ ପୋଷା କୁକୁରକୁ ଆଣିକି ବୁଲଉଥିଲେ, ଅପରିଷ୍କାର କରୁଥିଲେ। ବହୁତ ବଡ଼ ଉପଦେଶ ଆମେ ସମସ୍ତେ ଦେଇଥିବା, କିନ୍ତୁ ନିଜେ ଯେଉଁ ନିୟମ ପାଳନ କରିବାର ଯେଉଁ ଅଭ୍ୟାସ, ତାହା ଧୀରେ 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 ନଷ୍ଟ ହେବାକୁ ବସିଛି। ହେ ସଜ୍ଜନ ମଣ୍ଡଳୀ, ଆଜି ଆପଣମାନଙ୍କୁ ଏତିକି ବିନମ୍ର ନିବେଦନ କରୁଛି ସମସ୍ତଙ୍କୁ ଯେ ଆମେ ପ୍ରଥମେ ଆସନ୍ତୁ, ଆମେ ପ୍ରଥମେ ଯେକୌଣସି ନୀତି ନିୟମ ପାଳନ କରିବାର ବ୍ୟବସ୍ଥା ଅଛି, ସେ ନୀତି ନିୟମକୁ ନିଜେ ପାଳନ କରିବା, ତାପରେ ଅନ୍ୟକୁ ପାଳନ କରିବାକୁ, ତାପରେ ଯାଇ ଉପଦେଶ ଦେବା। ଅନ୍ୟ କେହି ଭଲ ହେଉ ବା ନ ହେଉ, ନିଜକୁ ଭଲ ମୁଁ କରିବି। ଏବେ ନିଜକୁ ଭଲ କରିବାର ସମୟ ଆସିଛି, ନା କି ଅନ୍ୟକୁ ଉପଦେଶ ଦେବାର ସମୟ। ଧନ୍ୟବାଦ। ଜୟ ଜଗନ୍ନାଥ।